ହରିବୋଲ। ଆପଣମାନଙ୍କୁ ନମସ୍କାର। ଆଜି ପ୍ରସଙ୍ଗରେ ଭକ୍ତ ସାଲବେଗଙ୍କର ଦେହ କେମିତି ଆରୋଗ୍ୟ ହେଲା, ଭଗବାନ ନିଜେ ଆସି କେମିତି ତାକୁ ଆରୋଗ୍ୟ କଲେ, ଆଜି ଗୁରୁ ମହାରାଜଙ୍କ ବାଣୀ ବା ବାୟା ବାଣୀ ଦ୍ୱାରା ଆପଣମାନଙ୍କୁ ମୁଁ କହିବି। କିନ୍ତୁ ପ୍ରଥମେ ଟିକେ ନାମ କରି ତାପରେ ଆପଣଙ୍କୁ କହିବି। ଓମ୍ ଶ୍ରୀ ଗୁରୁ କଳ୍ପତରୁ ସଚିନନ୍ଦନ ଶରଣ ମମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମି ଶ୍ରୀ ଗୁରୁଦ୍ୱାୟ ନମଃ। ଭଜ ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ। ପରମ ପୂଜ୍ୟ ଗୁରୁଦେବ କି ଜୟ। ଆଜି ବାୟାବାଣୀ ପ୍ରଥମେ ମୁଁ ଆରମ୍ଭ କରୁଛି। ଆପଣମାନେ ନିୟମିତ ଶୁଣନ୍ତୁ, ଗୁରୁ କୃପା ହବ। ଆପଣ ସମାଜରେ ଦୁନିଆରେ ଯାହା ଖୋଜୁଥିବେ ବ୍ୟବହାରକ ଦୃଷ୍ଟିରୁ ତାହା ସବୁ ଆପଣ ପାଇପାରିବେ। ନିୟମିତ ବାୟାବାଣୀ ଶୁଣନ୍ତୁ। ଆଜି ପ୍ରସଙ୍ଗରେ ଚମ୍ପୁଆ ଗୁନାବାବୁଙ୍କ ଘରେ ବାବା ପଦାର୍ପଣ କରିଥାନ୍ତି। ଜଣେ ଭକ୍ତ ଆସି ପଚାରିଲା, ମୋର ଗୋଟିଏ ବେମାରୀ ହୋଇଛି, ଡାକ୍ତର କହିଛନ୍ତି ଅପରେସନ କରିବାକୁ, ମୁଁ ମରିଗଲେ ମୋ ପିଲା କଣ କରିବେ? ଗୁରୁ ମହାରାଜ ତା ଉତ୍ତରରେ କହିଥିଲେ, ଆପନା ହଇତେ କରି ଆପନାର, ଯାର କେହି ନାହିଁ ଅଛି ତା ଅଛି ତାର। ଆପନା ହଇତେ କରି ଆପନାର, ଯାର କେହି ନାହିଁ ଆମେ ଅଛି ତାର। ଯାହାର ମା ନାହିଁ ତାହାର ଜଗତ ଜନନୀ, ଯାହାର ବାପା ନାହିଁ ସେ ତାର ପିତା। ପୁଅ ଝିଅକୁ କଣ ତୁମେ ପଢାଉଛ ବା ତୁମେ ଖାଇବାକୁ ଦେଉଛ? ସେ ତାଙ୍କ ଜନ୍ମ ଦେଇଛନ୍ତି, ସେ ତାଙ୍କର ସବୁ ଦାନା ପାଣି ଖଞ୍ଜିଛନ୍ତି। ତେଣୁ ଲାଲ ବେଗ ହଉଛି ସାଲ ବେଗ ହଉଛି ତାଙ୍କର ଗୋଟିଏ ପୁତ୍ର। ପିଲାଦିନରୁ ଈଶ୍ୱର କଣ ଜାଣିନଥିଲେ। ବାପାଙ୍କ ସହିତ ଯାଇଥିଲେ ଯୁଦ୍ଧ କରିବାକୁ। ସେଠାରେ ଭୀଷଣ ଭାବରେ ଆହତ ହୋଇ ମାଙ୍କ ପାଖକୁ ଫେରି ଆସିଲେ। ଦେହ ସାରା ଖଣ୍ଡିଆ, ଭୀଷଣ କଷ୍ଟ ହେଉଥାଏ। କୌଣସି ଡାକ୍ତର ତାଙ୍କୁ ଭଲ କରିପାରିନଥିଲେ। ତାଙ୍କ ବାପା ମା ଆଶା ଛାଡ଼ି ଦେଇଥିଲେ ତାଙ୍କର ଦେହ ପାଇଁ। ମା ତାଙ୍କର ଆଗରୁ ହିନ୍ଦୁ ରମଣୀ ଥିଲେ। ଜଗତ ଜନନୀ ପ୍ରତି ତାଙ୍କର ଅଟଳ ବିଶ୍ୱାସ ଥିଲା। ସେ ପୁଅକୁ କହିଲେ, ପୁଅ, ତୋତେ ଏକା ଭଗବାନ ଭଲ କରିପାରିବେ। ଅସହ୍ୟ ଯନ୍ତ୍ରଣାରେ ଛଟପଟ ହଉଥାନ୍ତି। ସେ ମାଙ୍କୁ ଭଗବାନ ବୋଲି କିଏ ପଚାରିଥିଲେ? ସାଲବେଗ ସେ ତାଙ୍କୁ ଭଗବାନଙ୍କୁ ଜାଣନ୍ତି ନାହିଁ ଏବଂ ଭଗବାନ ପାଖରୁ ଯିବାର ଶକ୍ତି ମଧ୍ୟ ତାଙ୍କର ନାହିଁ ବୋଲି ସେ ତାଙ୍କୁ ମାଙ୍କୁ କହିଥିଲେ। ମା କହିଲେ, ପୁଅରେ, ଭଗବାନଙ୍କୁ ଡାକି ଆଣିବାର ଶକ୍ତି ମୋର ନାହିଁ। ସେ ନିଷ୍ଠା ତୋର ଅଛି, ତୋ ହୃଦୟରେ ଏକାଗ୍ରତା ଅଛି, ଭକ୍ତି ଅଛି, ତୁ ଚାହିଁଲେ ଭଗବାନଙ୍କୁ ଡକାଇ ପାରିବୁ। ତେଣୁ ସେ ସମସ୍ତଙ୍କ ହୃଦୟରେ ଅଛନ୍ତି। ତୁ ତାଙ୍କୁ ମନ ପ୍ରାଣ ଦେଇ ଡାକିଲେ ସେ ତୋର କଷ୍ଟ ଦୂର କରିପାରିବେ। ମୁଁ 12 ଦିନ କଥା କହିଦଉଛି, ଏହି 12 ଦିନ ମଧ୍ୟରେ ତୁ ନିଶ୍ଚିନ୍ତ ଭଲ ହୋଇଯିବୁ। ମାଙ୍କ କଥାରେ ଠାକୁରଙ୍କୁ ମନ ପ୍ରାଣ ଦେଇ ଡାକିଲେ ସାଲବେଗ। ଔଷଧ ବ୍ୟବହାର ବନ୍ଦ କରିଦେଲେ। ଖଣ୍ଡିଆ ଜାଗା ଗୁଡା ଭୀଷଣ ଭାବେ କଷ୍ଟ ହଉଥାଏ। 12 ଦିନର ଶେଷ ଦିନ ସାଲବେଗ ବିକଳ ଭାବରେ କାନ୍ଦି କାନ୍ଦି କହିଲେ, ହେ ଠାକୁର, ତୁମେ ହିନ୍ଦୁଙ୍କର ଠାକୁର, ମୁଁ ଛୋଟ ଜାତି ବୋଲି ମତେ ଘୃଣା କରି କରୁଣା କଲ ନାହିଁ। ଏଇ କଷ୍ଟ ମୁଁ ଆଉ ସହିପାରୁ ନାହିଁ। ତୁମର ନାମ ଧରି କାଲି ସକାଳୁ ପ୍ରାଣ ଦେବି। ଠିକ ସେଇଦିନ ରାତିରେ ସାଲବେଗ ଶୋଇବା ଘରେ ସ୍ୱୟଂ ଠାକୁର ଆବିର୍ଭୂତ ହେଲେ। ସେ ସାଲବେଗଙ୍କର ଶଯ୍ୟା ଉପରେ ବସି ତା ଦେହରେ ସ୍ନେହ କୋମଳ କରି ସ୍ପର୍ଶ କରିଦେଲେ। ତା କଷ୍ଟରେ ତା ନିଷ୍ଠାରେ ମୁଁ ସନ୍ତୋଷ ହୋଇଛି। ଜାତି ଭେଦ ମୁଁ ଜାଣି ନାହିଁ। ଭଗବାନ ନିଜେ ପ୍ରକଟ ହେଇ କହିଲେ, ତୋ ନିଷ୍ଠାରେ ମୁଁ ସନ୍ତୋଷ ହୋଇଛି, ଜାତି ଭେଦ ମୋର ନାହିଁ। ତୁମର ମଣିଷ ସମାଜ ତା ହିଁ କରିଛନ୍ତି। ମୁଁ ସବୁବେଳେ ଭକ୍ତର ସାଙ୍ଗେ ଥାଏ। ଭକ୍ତ ମୋର ପ୍ରାଣ। ଭକ୍ତ ଦେହର ଦୁଃଖ ମୋ ଦେହର ଦୁଃଖ ସହିତ ସମାନ। ତୁ ଆଜିଠାରୁ ଭଲ ହୋଇ ରହ। ସାଲବେଗ ନିଦ ଭାଙ୍ଗିଗଲା। ସେ ଦେଖିଲେ ସେ ତାଙ୍କ ଦେହ ସମ୍ପୂର୍ଣ୍ଣ ଭଲ ହୋଇଯାଇଛି। ଠାକୁର ଅନ୍ତର୍ଧାନ ହୋଇଛନ୍ତି। ପ୍ରଭୁ ସେ ପ୍ରଭୁ ପ୍ରଭୁ ବୋଲି ଡାକ ଛାଡ଼ିଲେ, କିନ୍ତୁ କାହାରିକୁ ପାଇଲେ ନାହିଁ। ଠାକୁର ପ୍ରତି ତାଙ୍କର ଗଭୀର ବିଶ୍ୱାସ ଥିଲା। ସେଇ ଜଗନ୍ନାଥ ଆସି ତାଙ୍କୁ ସମ୍ପୂର୍ଣ୍ଣ ଆରୋଗ୍ୟ କଲେ। ଠାକୁରଙ୍କୁ ଛଡ଼ା ଏ ସୃଷ୍ଟିରେ ଆଉ କେହି ବଡ଼ ହୋଇପାରେ ନା, ଏହା ଜାଣିପାରି ସାଲବେଗ ଘର ଛାଡ଼ି ସନ୍ନ୍ୟାସୀ ହେଲେ। ଦେଶ ବେଶ ବୁଲିଲେ, ଦେଶ ବିଦେଶ ବୁଲି ଠାକୁରଙ୍କ ନାମ କୀର୍ତ୍ତନ କଲେ। ତାଙ୍କର ଶେଷ ଜୀବନ ପୁରୀରେ କଟିଥିଲା। ମୁସଲମାନ ପିତାର ସନ୍ତାନ ହେଲେ ମଧ୍ୟ ଜଗତଜନନୀ ପ୍ରେମରେ ନିଜକୁ ଉତ୍ସର୍ଗ କରିଥିଲେ। ଜଗନ୍ନାଥ ନାମରେ ଅନେକ ଭଜନ ଜଣାଣ ଲେଖି ଜଗନ୍ନାଥ ଧର୍ମ ନିଷ୍ଠା ଉପାସକ ରୂପେ ବିବେଚିତ ହୋଇଛନ୍ତି। ତେଣୁ ଯେଉଁ ଧର୍ମ ବା ସମ୍ପ୍ରଦାୟ ହେଉନା କାହିଁକି, ମଣିଷ ଜାତି ଏକ। ସେଇ ପରମେଶ୍ୱରକୁ ଯେ ପରି ଭାବରେ ଯିଏ ଡାକିବ, ସେ ସେପରି ଭାବରେ ତାକୁ ପାଇବ। ଆଉ ସେଇ ଠାକୁର ମଧ୍ୟ ସର୍ବଦା ପ୍ରତ୍ୟେକ ଜୀବ ଉପରେ ନଜର ରଖି ସେତେବେଳେ ଯାହାର ଯାହା ଦରକାର, ତାକୁ ସେତେବେଳେ ସେଇ ଭାବରେ ସାହାଯ୍ୟ କରୁଥାନ୍ତି। ବାବା ଏଇ ଉତ୍ତର, ଏଇ ପ୍ରସଙ୍ଗ ତାଙ୍କ ଉପରେ ରଖିଲେ। ଓ ନୀଳାଚଳ ନିବାସୟ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମିନ ବଳଭଦ୍ର ସୁଭଦ୍ରାଭ୍ୟୋ ଜଗନ୍ନାଥାୟ ତେ ନମଃ। ଭଗବାନ ସର୍ବଭୂତେଷୁ ଗୋପାଳ ସର୍ବପାଳକ, ଅନନ୍ତ ନିର୍ଗୁଣ ନିତ୍ୟ ନିର୍ବିକଳ୍ପ ନିରଞ୍ଜନ। ନିତାଇ ଗୌର ହରି ବୋଲ, ନିତାଇ ଗୌର ହରି ବୋଲ, ନିତାଇ।